ଏତେ ବର୍ଷ ପରେ କେଉଁଝର ଭାଗରେ ମୁଖ୍ୟମନ୍ତ୍ରୀ ପଦ ମିଳିଛି, ଆଉ ଆମର ପ୍ରିୟ ସଦର ବିଧାୟକ ମାନ୍ୟ ମୋହନ ଭାଇ ଓଡ଼ିଶାରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଜନସାଧାରଣ ବି ବହୁତ ଉତ୍ସାହରେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ବି ଉତ୍ସାହରେ ଅଛନ୍ତି। ତେଣୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଏଇଠି ଏକାଠି ହେଇଛୁ। କାଲି ସେ ଏଠିକି ଆସୁଛନ୍ତି, ଆଉ ଆମର ଆରାଧ୍ୟା ଦେବୀ ମା ତାରିଣୀଙ୍କ ଦର୍ଶନ କାଲି କରିବେ, ଯେହେତୁ ପ୍ରଥମ ଥର କେନ୍ଦୁଝର ସେ ଆସିଛନ୍ତି। ତେଣୁ ପ୍ରଥମ ହିଁ ମାଆଙ୍କୁ ହିଁ ଦର୍ଶନ କରିକି ତା'ପରେ ଏଠିକାର ଲୋକମାନେ ଯେଉଁମାନେ ଭେଟିବେ, କିଛି ଲୋକ ଯେମାନେ ସାଧାରଣ ଲୋକ ଏବଂ କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଭେଟିକିରି ଏଠୁ ପୁଣି ସେ କେଉଁଝରକୁ ଯିବେ। କେଉଁଝରରେ ପୁଣି ଯେଉଁ ଜିଲ୍ଲାର ଆରାଧ୍ୟା ଠାକୁର ବଳଦେବଜୀଉ, ତାଙ୍କର ବି ଦର୍ଶନ କରିବାର ତାଙ୍କର କାଲି ଅଛି। ବିଜେପିର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି। ଆମର କାଲି ସକାଳ 10 ସମୟରେ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ତାପରେ 3 ବେଳୁ ରୋଡ୍ ଶୋ ଅଛି କେନ୍ଦୁଝର ଟାଉନରେ, 5:30 ପରେ ଷ୍ଟାଡିୟମରେ ଆମର ସମ୍ବର୍ଦ୍ଧନା ସଭା ଅଛି। ତ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ସାଧାରଣ ଜନତା, କେନ୍ଦୁଝର ଜିଲ୍ଲାର ସମସ୍ତେ ଉତ୍ସାହିତ ଅଛନ୍ତି। ପାଖାପାଖି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ, ଜନସାଧାରଣ ମଧ୍ୟ ଫୋନ୍ କରୁଛନ୍ତି, ଆମେ କେମିତି ସମ୍ବର୍ଦ୍ଧନା ସଭାରେ ଭାଗ ନେଇପାରିବୁ। ତେଣୁ ଗୋଟେ ଖୁସିର ମାହୋଲ ଅଛି ଏବଂ ସମସ୍ତେ ଏ ମାହୋଲରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଜିଲ୍ଲାର ସ୍ୱାଭାବିକ ଭାବରେ ଯେଉଁ ଡିମାଣ୍ଡ ଅଛି, ଷ୍ଟିଲ୍ ପ୍ଲାଣ୍ଟର ଡିମାଣ୍ଡ ଅଛି, DMF ର ପ୍ରପର୍ ୟୁଟିଲାଇଜେସନ୍ ଅଛି, ବର୍ତ୍ତମାନ ଏଇ 2 ବେସିକ୍ କଥା ଆମେ ବର୍ତ୍ତମାନ ଉପସ୍ଥାପନା ରଖିବୁ। ସାଧାରଣ କଥା ତ ନିଶ୍ଚିତ ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଯେହେତୁ ହୋଇଛନ୍ତି, କେନ୍ଦୁଝର ନିଶ୍ଚିତ ଭାବରେ ଲାଭାନ୍ୱିତ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେମିତି ମୌଳିକ ସୁବିଧାରେ କେନ୍ଦୁଝରର ଲୋକମାନେ ବଞ୍ଚିତ ହେଉଥିଲେ, ଧୂଳି ଧୂଆଁ ଖାଉଥିଲେ କିନ୍ତୁ ବେନିଫିଟ୍ସ ପାଉନଥିଲେ, ଆମେ ଭାବୁଛୁ ସେ ଜିନିଷ ଆମେ ଦୂର କରିପାରିବୁ। ନିଶ୍ଚିତ ଭାବେ କାଲି ଯେଉଁ କେନ୍ଦୁଝର ଜିଲ୍ଲାର ଯିଏ ବରପୁତ୍ର ଶ୍ରୀଯୁକ୍ତ ମୋହନ ଚରଣ ମାଝି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲା ପରେ କାଲି ପ୍ରଥମ ନିଜ ଜନ୍ମମାଟିକୁ ଆସୁଛନ୍ତି, ଏବଂ ବିଶେଷ କରି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ସେ ଆସିକି କାଲି ଆସିକି ପହଞ୍ଚିବେ, ମାଆଙ୍କର ଦର୍ଶନ ହେବ। ତେଣୁ ଘଟଗାଁ ଅଞ୍ଚଳର ଲୋକ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ତତ୍ସହିତ ଜିଲ୍ଲାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବେ କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠି ବିଗତ ଦିନରେ ଦୀର୍ଘ 25 ଧରିକି ଯେଉଁ ସରକାର ଚାଲିଥିଲା, ଏଠି ବିଭିନ୍ନ ପ୍ରକାର ମାନେ ଉନ୍ନତିମୂଳକ କାମ ହେବା ଜାଗାରେ ହୋଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ଯେହେତୁ ଅଗ୍ରଣୀ ଜିଲ୍ଲା ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଉତ୍ସାହିତ, ସେ ଆନନ୍ଦ ରହସ୍ୟ ଇଏ ଆମ ଜିଲ୍ଲାର ଗୌରବ। ଆମର ମୋହନ ଭାଇ ଯେହେତୁ ଆମ ପ୍ରଥମ ଓଡ଼ିଶାରେ BJP ସରକାର କଲା, ତା ସହିତ ସେ ଆଜି ପ୍ରଥମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହିସାବରେ ଆସି ଜିଲ୍ଲା ଗସ୍ତ କରିତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରିବେ। ସେଥିପାଇଁ ଆମ ମାନେ ଏଠି ପୁରା ପୂର୍ଣ୍ଣ ପ୍ରସ୍ତୁତି ଅଛି। ସେମିତିକି ସୁରୁଖୁରୁ ଆସିବେ, ସେ ଆସିକି ଆମର ହାଲିପଟର ଆସିକି ଓହ୍ଲାଇକି ଆସିବେ, ଏଠି ଆସିକି ମନ୍ଦିର ଭିତରେ ପ୍ରବେଶ କରିବେ। ତାଙ୍କର ପୂଜାର ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, ସେମିତି ଶୃଙ୍ଖଳିତ ଭାବରେ ସେ ପୂଜା କରିବେ। ତାଙ୍କର ସହିତ ଯେଉଁମାନେ ସବୁ ଆସିଥିବେ ସମସ୍ତେ ଏମିତି ଏଠି ଶାନ୍ତିରେ ମାଆଙ୍କ ଦର୍ଶନ କରିପାରିବେ, ସେ ସମସ୍ତ ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆମେ ସବୁ ପୂଜକମାନେ ଉତ୍ସାହିତ ଅଛୁ, ଅଧିକ ପୂଜକ ସଂଖ୍ୟାରେ ଆମେ ଅଛୁ, ଯେ ସେମିତି ଯେତେ ଲୋକ ବି ଆସିବେ କାଲି ତାଙ୍କୁ ଦେଖିବା ପାଇଁ ବହୁତ ବିଭିନ୍ନ ଜାଗାରେ ଲୋକ ଆସିବେ, ସମସ୍ତେ ବି ପୂଜା କରିବେ, ତାଧିଅରେ ସମସ୍ତଙ୍କର କେମିତି ଶୃଙ୍ଖଳିତ ଭାବରେ ପୂଜା ହେବ ସମସ୍ତ ବ୍ୟବସ୍ଥା କରାହେଇଛି। ଏମିତି ତ ଆମର ବ୍ୟକ୍ତିଗତ ଦାବି କିଛି ନାହିଁ, ମାଆଙ୍କୁ ମାଆ ହିଁ ଆମର ସବୁ ଦାବି ପୂରଣ କରୁଛନ୍ତି। ଏଇ ଆମର ମାଆଙ୍କ ପରିସର ଭିତରେ ଗାଡ଼ି ପାର୍କିଂର ଯେଉଁ ସମସ୍ୟା ରହିଛି, ସାମ୍ନାରେ ବିଭିନ୍ନ ସବୁ ମାନେ ଉଠାଦେଖି ଜାମ୍ କରୁଛନ୍ତି, ପ୍ରାୟ ସମୟରେ ତ ଗାଡ଼ି ଜାମ୍ ରହୁଛି ଆଉ, ଭକ୍ତମାନେ ଲକ୍ଷାଧିକ ଭକ୍ତ ସବୁ ଆସୁଛନ୍ତି, କି ଦର୍ଶନ କରିପାରୁନାହାନ୍ତି, ଗାଡ଼ି ରଖିପାରୁନାହାନ୍ତି। ତେଣୁ ଏଇ ମାଆଙ୍କର ପରିସର ବି ଯେମିତି ଆମର 5G କାମ ହେଲା, ସବୁ ମନ୍ଦିରଗୁଡ଼ିକ ସୌନ୍ଦର୍ଯ୍ୟକରଣ କଲା, କିନ୍ତୁ ଆମର ଘଟଣା ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଗଲାନି ମାଆଙ୍କ ମନ୍ଦିର। ହଁ, ଘୋଷଣା ହୋଇଥିଲା, କିନ୍ତୁ ସେ ଘୋଷଣା ଏବେ କିଛି କାମ କାର୍ଯ୍ୟକାରୀ ହେଲାନି ତାଙ୍କ। ତେଣୁ ଆମେ ଚାହୁଁଛୁ ଯେ ସବୁ ମନ୍ଦିର ଯେମିତି ପରିକ୍ରମା ଜଗନ୍ନାଥଙ୍କର ହେଲା, ସମ୍ବଲେଶ୍ୱରୀର ହେଲା, ସେମିତି ଆମର ମନ୍ଦିର ଚତୁଃପାର୍ଶ୍ୱ ମାଆଙ୍କର ବେଢ଼ା ଯେମିତି ସୌନ୍ଦର୍ଯ୍ୟକରଣ କରାଗଲେ, ସେମିତି ଭକ୍ତମାନେ ସେ ଉପକୃତ ହେବେ। ଯେତେ ଭକ୍ତମାନେ ଆସୁଛନ୍ତି ଗାଡ଼ି, ତାଙ୍କର ସ୍ୱତନ୍ତ୍ର ଗାଡ଼ି ପାର୍କିଂ ବ୍ୟବସ୍ଥା କରିବେ, ସେତିକି କଲେ ଏଇଠି ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଉନ୍ନତି ହେବ। ଆଉ ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ଚିହ୍ନଟ କରିକି ତାଙ୍କର ଯେମିତି ଏଠି ଦୋକାନ ବାଡ଼ି ସବୁ କରିଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କଲେ ସମସ୍ତ ପରିବାର ସୁରକ୍ଷିତ ଚଳିପାରିବେ, ଏତିକି ଆମ ଦାବି ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।